ଦଶମ ସ୍କନ୍ଦ ଦ୍ୱାରିକା ଲୀଳା ଚତୁଃ ପଞ୍ଚାଶତ୍ ଅଧ୍ୟାୟ ଶ୍ରୀ ଶୁକବାଚ। ଏବେ ଶୁଣ ନରନାଥ ରାମ ଗୋବିନ୍ଦଙ୍କ ଚରିତ। କୃଷ୍ଣ ଯେ କଂସକୁ ମାଇଲେ ତାହାର ବେନି ନାରୀ ଥିଲେ। ହେତି ପ୍ରହେତି ନାମ ଦୁଇ ସ୍ୱାମୀ ମରଣେ ଦୁଃଖ ପାଇ। ବିଧବା କଷ୍ଟ ଗୁରୁ ଚିନ୍ତା ଯେ ଜରାସନ୍ଧର ଦୁହିତାମ୍। କାନ୍ଦି କହିଲେ ପିତା ଆଗେ ନିଜ ଜନନୀ ଘେନି ସଙ୍ଗେ। ଭୂତାତ ବସୁଦେବ ପଏ ଆମ୍ଭର ସ୍ୱାମୀ କଲେ କ୍ଷୟ। କେମତେ ବଞ୍ଚି ଉଠି ଦିନ ଆମ୍ଭର କର୍ମ ବଡ଼ହୀନ। ବେନି ଦୁହିତା ବାକ୍ୟ ଶୁଣି କୋପେ କହହିନୁ ପମଣି। ଯାଦବ ବଂଶେ କୃଷ୍ଣ ରାମ ଇସିତେ କଲେ ଏଡ଼େ କର୍ମ। ଭୂମିରେ ଯଦୁବଂଶ ଥିଲେ ଆମ୍ଭ କୁଶଳ ନାହିଁ ଭଲେ। ରାମ ଗୋବିନ୍ଦ ଆଜ ମାରି ଏ ଭୂମି ଅଯାଦବ କରି। ତେବେ ଜୀବନ ମୋର ସ୍ଥିର କୋପେ କହହିନୁ ପବର। 23 ଅକ୍ଷୋହିଣୀ ସଙ୍ଗେ ବଳ ସାଜିଲା ଅତି ବେଗେ। ସବଦେ କମ୍ପେ ମହିସ୍ଥଳୀ ବାହାର ହୋଇ ମହାବଳୀ। ରଜନୀ ଅଛି ବେଡ଼ି ଘଡ଼ି ମଥୁରା ପୁର ଯାଇ ବେଡ଼ି। ରୁନ୍ଧିଲା ଅଷ୍ଟଦିଗ ପଥ ଛିଦ୍ରେ ନବ ଏ ମରୁତ। କୃଷ୍ଣ ଦେଖିଲେ ତାର ବଳ ଯେସନେ ସମୁଦ୍ର ଉଲଳ। ଏ ପ୍ରଳୟ କାଳେ ଜର ରାଶି ଭୂମି ଗଗନ ଯେନେ ଗ୍ରାସୀ। ଦେଖି ମଥୁରା ପୁର ଜନ ଡାକନ୍ତି ରଖ ଭଗବାନ। ନିଶ୍ଚୟ ଗଲୁ ଆମ୍ଭେ ନାଶ ଛାଡ଼ିଲୁ ଜୀବନର ଆଶ। କାନ୍ଦନ୍ତି ଦୈବ ସୁମରି କେବଲେ ରଖ ନର ହରି। ଏମତେ ମଥୁରାର ପ୍ରାଣୀ ଦେଖି ଭାବନ୍ତି ଚକ୍ରପାଣି। ଏ ଭୂମିର ଭାରା ଖଣ୍ଡିବାରେ ମୋ ଜନ୍ମ ମନୁଷ୍ୟ ଶରୀରେ। ବ୍ରହ୍ମା ଶଙ୍କର ବୋଲେ ମୁହିଁ ଯାଦବ ବଂଶେ ଜାତ ହୋଇ। ନାସିବି ଅବନୀର ଭାର ଏଣୁ ସେ ପ୍ରୟୋଜନ ମୋର। ଏବଳ ସଂହାର ମୁଁ କରି କିଞ୍ଚିତେ ଭୂମି ଭାର ହରି। ଜରାସନ୍ଧର ସଙ୍ଗେ ରଣ ଦେଖି ଗଗନେ ଦେବଗଣ। ଆନନ୍ଦେ ହୋଇବେ ହରଷ ସଂସାରେ ଥିବ ମୋର ଯଶ। ଭୂମିରେ ଯେତେ ନରପତି ଶୁଣି ପାଇବେ ମନେ ଭ୍ରାନ୍ତି। 23 ଅକ୍ଷୋହିଣୀ ବଳ ଭାରେ ଧରଣୀ ଟଳମଳ। ରାଜା ଜୀବନ ମାତ୍ର ଥୋଇ ଏ ବଳ ସଂହାରିବି ମୁଇଁ। ମୁଣ୍ଡେ ମୁଣ୍ଡାଇ ଅବହେଳେ ଗଳାଇ ଦେବି ଜାନୁ ତଳେ। ଏ ଅପମାନେ କ୍ରୋଧ ମାନି ପୁଣି ଆସିବ ବଳ ଘେନି। ଏମତେ ଅଷ୍ଟାଦଶ ବାର ଏହାର ତୁଲେ ଯୁଦ୍ଧ ମୋର। ଏମନ୍ତ ଅବନୀର ଭାର ଥକାଏ ହୋଇବ ସଂହାର। ଦୁଷ୍ଟ ଦାନବ ବଳ ନାଶୀ ସାଧବ ଜନକୁ ଆଶ୍ୱାସୀ। ଅଧର୍ମ ନାଶୀ ଧର୍ମ ଥୋଇ ଏଥି ନିମିତ୍ତେ ମୋର ଦେହି। ଏମନ୍ତ ଚିତ୍ତେ ପରିମାଣି ଚାହିଁଲେ ପ୍ରଭୁ ଚକ୍ରପାଣି। ଗଗନ ମାର୍ଗେ ବେନି ରଥ କୃଷ୍ଣ ସମୀପେ ଉପଗତ। ଆଦିତ୍ୟ ପ୍ରାୟ ତେଜ ରାଶି ଘେନି ସାରଥିଛନ୍ତି ବସି। ଦେବ ଆୟୁଧ ବାଣ ଦୀକ୍ଷା ଶର କୋଦଣ୍ଡ ଦେହ ରକ୍ଷା। ବିଷ୍ଣୁର ନିଜ ଶସ୍ତ୍ରବାନ ଦେଖି ସାନନ୍ଦ କୃଷ୍ଣ ମନ। ରାମର ବଦନ ଅନାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଓ ରାମ ଦେଖ ଜରାସନ୍ଧ ଦୁଷ୍ଟ ସ୍ୱଭାବ ମହାମନ୍ଦ। ଏହାର ବଳ ନାଶ କରି ମଥୁରା ଜନକୁ ଧରି। କେବଳ ଜରା ବଞ୍ଚିଥିବ ଯେତେକ ସୈନ୍ୟ ନାଶ ଯିବ। ଏଠାରେ କରିବା ସଂହାର ଯୁଝିବା ଅଷ୍ଟାଦଶ ବାର। ଏବେ ରଥେ ବିଜେ କର 23 ଅକ୍ଷୋହିଣୀ ମାର। ଏ ଯେ ତୁମ୍ଭର ନିଜ ରଥ ଅଳ ମୁଷଳ ନାନା ଶସ୍ତ୍ର। ଜରାସନ୍ଧର ବଳ ଦେଖି ଯାଦବେ ହୋଇଲେ ନିରେଖି। ମେଦିନୀ ଭାର ନାଶିବାରେ ଆମ୍ଭର ଜନ୍ମ ମର୍ତ୍ତ୍ୟପୁରେ। ଏତେ ବିଚାରି ବେନି ଭାଇ ରଥେ ବସିଲେ ବେଗେ ଯାଇ। ସମର ସଜବୀର ମତେ ବିବିଧ ଶସ୍ତ୍ର ଘେନି ହସ୍ତେ। ଉଗ୍ରସେନର ବଳ ଘେନି ଯାହାର ହୋଇ ଭାଇବେନି। ଉଗ୍ରସେନର ବଳ ଘେନି ବାହାର ହୋଇ ଭାଇବେନି। ଶଙ୍ଖ ଶବଦ କଲେ ହରି ସୁବିଧା 10 ଦିଗ ପୁରୀ। ଏ ବାରୁକ ନନ୍ଦୀ ଘୋଷ ରଥେ ଅଶ ଦଉଡ଼ି ଧରି ହସ୍ତେ। ଶୁଣି ଗୋବିନ୍ଦ ଶଙ୍ଖ ଧ୍ୱନି ଜୟ ଶବଦେ ସୁରମନି। ପୁଷ୍ପ ବରଷି ସ୍ତୁତି କରି ରଥେ ଦେଖିଲେ ରାମ ହରି। ଶଙ୍ଖ ଶବଦ ଗୋଳ ଶୁଣି ବଳ 23 ଅକ୍ଷୋହିଣୀ। ହୃଦୟ କମ୍ପିଲା ବିକଳେ ଶସ୍ତ୍ର ପଡ଼ିଲା ମହି ତଳେ। ଜରାଧାମଇ ଏକ ରଥେ ଆବରି ଗୋବିନ୍ଦର ପତେ। କୃଷ୍ଣକୁ ଚାହିଁ ମହାବଳୀ ବୋଲଇ ବାମ ବାହୁ ତୋଳି। ତୁ କୃଷ୍ଣ ପୁରୁଷ ଅଧମ ତୁ କାହୁଁ ଜାଣିବୁ ସଂଗ୍ରାମ। ବାଳକ ହୋଇ ରଣେ ସଜ ମୁଖେ ନ ପାଉ କିମ୍ପା ଲାଜ। ତୋହର ତୁଲେ ଯୁଦ୍ଧ କଲେ ଲୋକେ ହସିବେ ମତେ ଭଲେ। ଗୁପତେ ବନ୍ଧୁ କଲୁ ନାଶ ତୋର ମହୁଳା ବୀର କଂସ। ଏ ଘେନି ବଦନ ନ ଦେଖି ପଳା ତୁ ସଂଗ୍ରାମ ଉପେକ୍ଷୀ। ହେ ରାମ ତୁ ଯେ ବଳିୟାର ସଂଗ୍ରାମ ଇଚ୍ଛା ଯେବେ ତୋର। ହୃଦୟ ସ୍ଥିର କରି ଭଲେ ସଂଗ୍ରାମ କରି ମୋର ତୁଲେ। ମୋହର ବାଣେ ପ୍ରାଣ ଦେଇ ଗଗନ ପତେ ଯାଅ ତୁଇ। କିଅ ବା ମତେ କର ନାଶ ସଂସାରେ ଥିବ ତୋର ଯଶ। ଜରାସନ୍ଧର ବୋଲ ଶୁଣି ଆଗ ହୋଇଲେ ଚକ୍ରପାଣି। କୋମଳ ଗଭୀର ବଚନ ଚାହିଁଲେ ରାଜାର ବଦନ। ଶୁଣ ମଗଧ ମହିପତି କହି ଏଥିରେ ଯୁକତି। ସୌରୁଜ୍ୟ ବଳ ଯାର ଥାଇ ସଂଗ୍ରାମ ମଧ୍ୟ ସେ ଦେଖାଇ। ଆତ୍ମ ପ୍ରଶଂସା ଆଦି ମୁଖେ ଯେ ପ୍ରାଣୀ କହୁଥାନ୍ତି ସୁଖେ। ଯଶ ନର ଏ ତିନି ଲୋକେ ମରଣେ ପଡ଼ନ୍ତି ନରକେ।
ଆପଣା ମରଣ ନ ଜାଣୁ ଆତ୍ମା ବଡ଼ିମା ପରମାଣୁ ମରଣ କାଳେ ତୋର ବାଣୀ ଆମ୍ବର କର୍ଣ୍ଣେତା ନ ଶୁଣି ଶୁକ କହନ୍ତି ଶୁଣ ରାଏ କୋପ ବସିଲା ତାର ଦେ ଦନ୍ତେ ଅଧର କାମୁଡ଼ିଲା କୃଷ୍ଣକୁ ମାରରେ ବୋଇଲା ତକ୍ଷଣେ ରଥ ଗଜ ଯୁଥ ରୁନ୍ଧିଲେ ରାମକୃଷ୍ଣ ପଥ ଜିମୁତ ପର୍ବତକୁ ଜେନେ ଆଚ୍ଛାଦି ଆଦିତ୍ୟ ଗଗନେ ମଥୁରାପୁର ନର ନାରୀ ଆରୋହୀ ଜଗତ ଅଟାଳି କେ ବୃକ୍ଷେ ଉଠି ଦୃଷ୍ଟି ଦେଇ ରାମ ଗୋବିନ୍ଦ ରଥ ଚାହିଁ ସଂଗ୍ରାମେ ନ ଦିଶିଲା ରଥ ପଡ଼ି ହୋଇଲେ ମୋହଗତ କାନ୍ଦନ୍ତି କୃଷ୍ଣ ନାମ ଧରି ତାହା ଜାଣିଲେ ନରହରି ଜରା ସୈନ୍ୟ ମେଘ ପ୍ରାୟ ବାଣ ବରସେ କୃଷ୍ଣ ଦେହେ ତାହା ନ ମାନି ଶ୍ରୀ ହରି ବାମେ ସାରଙ୍ଗ ଧନୁ ଧରି ମୁଷ୍ଟି ବସାଇ ଗୁଣ ପଥେ ଆମଚି ନିଜ ବଳ ହସ୍ତେ ଗୋବିନ୍ଦ କଲେ ଗୁଣ ଘସ ଶବଦ ପୁରେ ଦଶ ଦିଶ ସ୍କନ୍ଧରେ ଥିଲା ବେନି ତୁଣ ତହୁଁ ଘେନିଲେ ତୀକ୍ଷ୍ଣ ବାଣ ଗୁଣେ ବସାଇ ଦେବ ରାୟ ଧନୁ ଟାଣିଲେ କର୍ଣ୍ଣ ଯାଏ ମନ୍ତ୍ର ଉଚ୍ଚାରି କୋଟି କୋଟି ଗୋବିନ୍ଦ କଲେ ସରବୃଷ୍ଟି ରଥ କୁଞ୍ଜର ବାଳି ଖର ବାଣେ ଛେଦିଲେ ଚକ୍ରଧର ଅଚଳ ଗତି ପ୍ରାୟ ହୋଇ କୃଷ୍ଣ ରହିଲେ ରଣଭୂଇଁ କୃଷ୍ଣର ବାଣ ନିରନ୍ତରେ ପଡ଼ିଲା ଗଜ ବାଜି ଶିରେ ରଥ ପଦାଦି ଶିର ଛିଡ଼ି ପଡ଼ିଲେ ରଣଭୂଇଁ ମାଡ଼ି ଧ୍ୱଜ ସାରଥି ତୁଲେ ରଥ ରଣେ ପଡ଼ିଲେ ଯୁଥ ଯୁଥ ପଦାତି ରଣେ ଛନ୍ତି ପଡ଼ି ଭୁଜ ସ୍କନ୍ଧରୁ ଶିର ଛିଡ଼ି ଆନନ୍ଦେ ସୁକମୁନି କହେ ଶୁଣ ପରୀକ୍ଷ ମହାରାୟ କର କୁଞ୍ଜର ଶିର ଛିଡ଼ି ରୁଧିର ନଦୀ ବେଗେ ବଢ଼ି ଏ ସତେ ସହସ୍ର ଧାରା ପୁରୀ ବିଷମ ତରଙ୍ଗ ଲହରୀ ଗଭୀର ଘୋର ନାଦ ପୁଣ ରାଜନ ସାବଧାନେ ଶୁଣ ଭୁଜେ ଦିଶନ୍ତି ସର୍ପମୟ ଶିର ଦିଶନ୍ତି କୁର୍ମ ପ୍ରାୟ ଗହଳେ ଅସ୍ଥି ଦେହବାସୀ ନଦୀର କୁଦ ପ୍ରାୟ ଦିଶି କୁମ୍ଭୀର ପ୍ରାୟ କୋଟି କୋଟି ତୁରଗ ଦେହ ଯାନ୍ତି ଘଟି ଏ ମିନଙ୍କ ପ୍ରାୟ କର ତଳ ବାଳ ଆସନ୍ତି ଜେନେ ଦଳ ତରଙ୍ଗ ପ୍ରାୟ ଧନୁର୍ଗୁଣ ଆୟୁଧେ ଜେନେ ବୃକ୍ଷ ତୃଣ ଖଡ଼ଗ ଚର୍ମ ଉର୍ମିମାଳ ଘୋର ଗଭୀର ଅନ୍ତରାଳ ମଣିଏ ଭେକ ପ୍ରାୟ ଦିଶି ରୁଧିର ଜଳେ ଯାନ୍ତି ଭାସି ଏ ବାଲୁକା ପ୍ରାୟ କ୍ଷୁଦ୍ର ମଣି ଶୁଣ ରାଜନ ଶୁଦ୍ଧ ବାଣୀ ଏ ରୁଧିର ଜଳେ ନଦୀ ଗଣେ ବହିଲେ ଗୋବିନ୍ଦର ରଣେ ଦେଖି ହସନ୍ତି ଦେବତାଏ ସ୍ୱର୍ଗେ ଶୁଭିଲା ଜୟ ଜୟ ମୁଷଳ ଘାତେ ହଳଧର ଅନେକ ରଥି କଲେ ଚୁର ଦେଖି ତାହାର ବଳ ରାଏ ଘୋର ପ୍ରଳୟ ସିନ୍ଧୁ ପ୍ରାୟ କାହାର ବଳେ ତାହା ସାଦି ଦୁର୍ଗମ ଦୁଷ୍କର ଜଳଦି ବସୁଦେବର ବେନି ପୋଏ କିଞ୍ଚିତ ମାତ୍ରେ କଲେ ଖେମ ଜଗତେ ସୁରବୀରପଣ କିଞ୍ଚିତ ଶତ୍ରୁ ସଂହାରିଣ ସ୍ଥିତି ପାଳନ ସଂହାରଣ ଏ ତିନି ଭୁବନ କାରଣ ଲୀଳା ମାତ୍ରକେ କରେ ହରି ଅନନ୍ତ ନାନା ରୂପ ଧରି ସେ ମାୟାଧରର ଯେ କୃତ୍ୟ ମନୁଷ୍ୟ ଲୋକେ ବିପରୀତ ଏମତେ ରିପୁ ବଳ ନାସି ରଙ୍ଗ ଧରେ ମନ୍ଦ ହସି କହନ୍ତି ବ୍ୟାସଙ୍କର ଶିଷ୍ୟ ରହିଲା ଜରାସନ୍ଧ ଶେଷ ଜେଣେ ଚାହିଁ ନୃପମଣି ଦେଖେ ରୁଧିର ତରଙ୍ଗିଣୀ ରକତ ସିନ୍ଧୁ ଦଶ ଦିଶ ଦେଖଇ କେହି ନାହିଁ ପାଶ ରାମ ଗୋବିନ୍ଦ ବେନି ରଥେ ସାରଙ୍ଗ ଧନୁ ହଳ ହସ୍ତେ ଦେଶନେ ନଟ ବର ଦୁଇ ସଂଗ୍ରାମ ମଧ୍ୟ ବେନି ଭାଇ ଦୁର୍ଜୟ ବଳ କରି ନାଶ ରଙ୍ଗ ଅଧରେ ମନ୍ଦ ହାସ ସଂଗ୍ରାମ ମଧ୍ୟ ନରପତି ଦେଶନେ ପଥ ଭ୍ରଷ୍ଟ ହସ୍ତି ଦେଖି ଧାଇଁଲେ ହଳଧର ମୁଷଳେ ରଥ କଲେ ଚୁର କେଶ ଧଇଲେ ବାମ ହସ୍ତେ କୋପେ ଚାହିଁଲେ ଭୂମି ଗତେ ସିଂହକୁ ସିଂହ ପ୍ରାୟ ମାଡ଼ି ଜରା ଛାଡ଼ଇ ଘୋର ରଡ଼ି ବେଗେ ବରୁଣ ପାଶ ଘେନି ବନ୍ଧନ କଲେ ହଳ ପାଣି ଦେଖି ଧାଇଁଲେ ଦେବ ହରି ତାର ବନ୍ଧନ ଦେଲେ ଫେଡ଼ି କହନ୍ତି ଶୁଣ ଦେବରାଜ ଏହାରେ ଅଛି ବଡ଼ କାର୍ଯ୍ୟ ଏମନ୍ତ କହି ସୁଖ ବଳେ ଗଳାଇ ଦେଲେ ଜାନୁ ତଳେ ଜୀବନ ଘେନି ପଳାଇଲା ଡରେ ଅନେକ ଦୂର ଗଲା ସେ ଯେ ବୀରଙ୍କ ମଧ୍ୟ ଶ୍ରେଷ୍ଠ କର୍ମେ ପାଇଲା ବଡ଼ କଷ୍ଟ ପଥେ ବସିଲା ଲଜ୍ଜା ପାଇ ଭାଳଇ ଚଉଦିଗେ ଚାହିଁ ଏ ଭୂମି ଭୋଗ ସର୍ବ ଫଳେ ଭୁଞ୍ଜଇବେନି ଭୁଜ ବଳେ ମୁଁ ଏବେ ଘୋର ତପ କରି ପୂଜିବି ଶଙ୍କର ଗୌରୀ ଈଶ୍ୱର ତହୁଁ ବର ପାଇ ଯଦୁଙ୍କୁ ସଂହାରିବି ମୁଇଁ ରାମ ଗୋବିନ୍ଦ ମୋ ବୈରୀ ନିଶ୍ଚୟ ମାରିବି ତପ କରି ଏମନ୍ତ ବିଚାରିଲା ମନେ ଆସି ମିଳିଲେ ବନ୍ଧୁ ଜନେ କହନ୍ତି ରାଜା ମୁଖ ଚାହିଁବି ମନ ହୁଅ କାହିଁ ପାଇଁ ଅର୍ଜିତ କରମର ଫଳେ ରଣେ ହାରିଲୁ ଏକ ବେଳେ ଯଦୁଙ୍କ ହସ୍ତେ ପରାଭବ ଏକଥା ସଞ୍ଚିଲା ଦୈବ କ୍ଷତ୍ରିୟ ଧର୍ମ ମହି ତଳେ ଜୟ ଜୟ ଯୁଦ୍ଧ କାଳେ ଏମନ୍ତେ ଚିତ୍ତବୋଧ କରି ରଥେ ତୋଳିଲେ ହସ୍ତ ଧରି ପଛେ ଗୋଡ଼ାନ୍ତି ବନ୍ଧୁ ଜନେ ଜରା ଚଳିଲା ଦୁଃଖ ମନେ ଏ ଲାଜେ ନ ଚାହିଁ ଦଶ ଦିଶ ରାତ୍ରେ ମିଳିଲା ନିଜ ଦେଶ ଏବେ ଅସୁଳ ନୃପମଣି ସଂଗ୍ରାମେ କୃଷ୍ଣ ହଳ ପାଣି ଦେଖିଲେ ମଦନ ଗୋପାଳ ସମସ୍ତେ କୃଷ୍ଣ ତେଜ ବଳ କ୍ଷତ ନଇଲା ତାଙ୍କ ଦେହ ସମରେ ରିପୁ ବାଣ ପ୍ରାୟ ଘାଏ ରିପୁ ସଂହାରି ସୈନ୍ୟ ତାରି ବିଜୟ କଲେ ନରହରି ଦେବେ କରନ୍ତି ଜୟ ଧ୍ୱନି ସ୍ତୁତି କରନ୍ତି ସୁରମୁନି ପୁଷ୍ପ ବରସି ଜଳ ସଙ୍ଗେ ନାଚନ୍ତି ସୁର ନାରୀ
पुष्प बरसी जल संगे नाचंती सुर नारी रंगे ए मथुरापुर नर नारी मिलिले करे अर्घ्य धरी बंदाती राम कृष्ण शिरे विजय गोविंद सदिरे सुत मागध स्तुति भणी विजय गोविंद हल पाणी शंख दुंदुभि वाद्य घोष गोविंद मथुरा प्रवेश चंदन छड़ा मार्गे दे उपरे तोरणा लंबाई दधी अक्षत पूर्ण कुंभ करती मंगल आरंभ ए दुर्वा कुसुम घेनी नारी चलती पथे स्तुति करी राम गोविंद बेनी भाई हरस नयने अनाई मिलिले आपणा भुवन सकल सैन्य उग्रसेन ए युद्धे जिणिला धन आणी कहती प्रभु चक्र पाणी राजन जिणिलु समर से धन भंडार तोर उग्रसेन को धन देई पुरे मिलिले कृष्ण जाए कहती व्यासंक तनये शुण सुजने कुरुराए शपथ 10-12 आणी बल 23 कहिणी गोविंद संगे युद्ध कला मागध जिणी न पारिला विष्णुर तेजे यदुकुल युद्धे जिणती सर्वकाल अभेद तांक शरीर एबे तु शुणनु पवर जरासंधर जेते कृत्य तोते कहली भागवत शपथ 10-12 हारी पुणी साजिला दंडधारी ब्रह्मानंदन ताहा शुणी भाळंती मने परिवाणी ए काल जवन वीर थिले यदु कुशल नाही भले आज करिबी देव कार्य गंजीबी दानवर गर्भ एते विचारी शून्य बाटे मिलिले जमुना निकटे देखी सानंद नृपवर पूजिले मुनिक पयर कर जुगल देई शिरे न मिला नारद पयरे काल जवन मुख चाही मुनि कहती खेद भई जादव वंशे महाबली अछंती राम वनमाळी ए जरासंधर जेते बल माइले 7-10 बेल ताहांक संगे युद्ध करी तिनि भुवने नाही सरी तुझे बोलाऊ बलियार यदुंक संगे युद्ध कर राजा ही साजी अछि युद्धे पारिले साजई मते आस मोर संगे तुही कृष्ण को भेटाइबी नहीं कृष्णर रूप गुण कही नारद गले आगई काल जवन शुणिता युद्ध को बलिला उत्साह जवन बल 3 कोटी साजिला बनगिरी घटी रजनीयंते मधुपुरी रुंधिला 3 पुर करी जवन बल देखी हरि कहती राम कर धरी देखी जादव बल कष्ट दैव कल्याणी हट मागध आसुअछि जेबे एबे दानवे नाश जीवे एहार संगे युद्ध करी रहिबा समर आवरी एमते मागध आसिब यदुंकु प्राणे संहारिब धन जीवन बंदी करी घेने जीव निज पुरी निर्जने दुर्गे कभिआई धन कुटुंब तई तई निश्चय करिबा रण रंग एमत कही श्रीरंग जलधि कूले कृष्ण जाई कहती वरुण को चाई तुही आंबकु दियो स्थान मु एथे करिबी विश्राम शुणी गोविंदर वचन छाड़िला 12 योजन गोविंद विश्वकर्मा राई कहती तार मुख चाई द्वारका नामे पुर कर देवदान व्यय गोचर मथुरापुर प्राय कर जार जेमंत मंदिर गोविंद आज्ञा परमाणे निर्माण कले तत्क्षणे देवता मोहित सदन देखिले मोहे प्राणी मन अति सुसंच उच्च सार मेढ़ अटाड़ी पुरद्वार हेमरकत शोभा पाई नाना भुवन प्रकाशई महामर्कत पद्मभाग नील लोहित स्मित रंग ब्राह्मण आदि 4 वर्ण जे जहा वास भिन्न भिन्न सुधर्मा सभा पारिजात आनी स्थापिला सचिनाथ जही बसिला मर्त्यजन दिशंती देवता समान वरुण श्याम वर्ण मन पवन समागम हेमंत सोआणी देला गोविंद चरणे पूजिला बासव आदि दिगपति निजोगे पूजिला श्रीपति गोविंद निज माया करी रात्रे मथुरापुर श्री द्वारकापुर मध्य थोई मिलिले राम पासे जाई रजनी होइला प्रभात बाहर हेले गोपीनाथ कमलमाला कंठे सोई भुज जुगले शस्त्र नाई से हरिपादे देई चित्त कई दास जगन्नाथ इति श्रीमद्भागवते महापुराणे परमहंस्यां सहितं 82 दशमस्कन्धे जरासन्ध युद्धे काल जमन गमने द्वारिका सर्जने नाम 54 अध्यायम् बोलानन्दे एकवार हरि हरि बोल।